ଜଗନ୍ନାଥ। ନବରାତ୍ର ଚାଲିଅଛନ୍ତି। ନବରାତ୍ରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଖୁବ୍ କମ୍ ଦିନରେ ଆପଣଙ୍କର ଦଶହରା ପର୍ବ ଆପଣ ପାଳନ କରିବେ। ଦେଶର ବିଭିନ୍ନ ସ୍ଥାନରେ ଦୁର୍ଗା ମଣ୍ଡପ ସବୁ ତିଆରି ହେଉଛନ୍ତି। ଆଉ ଏଇ ସମୟରେ ଦେଶରେ ଗୋଟେ ବଡ଼ ତର୍କର ବାତାବରଣ ଚାଲିଛି ଯେ ଦୁର୍ଗା ମଣ୍ଡପ ପେଣ୍ଡାଲରେ ସେଠି ବିଧର୍ମୀମାନଙ୍କୁ ପ୍ରବେଶ ନ କରିବା ପାଇଁ, ସେଠି ଭଗବାନଙ୍କର ଶୁକର ଅବତାର, ସେଠି ଗୋମୂତ୍ର ପାନ କରି ଭିତରକୁ ଛଡ଼ାଯିବ। ସେମାନେ ଲଭ୍ ଜିହାଦ କରିକିରି ଆମର ମା ଭଉଣୀମାନଙ୍କୁ ସେମାନଙ୍କ ଧର୍ମରେ ଦୀକ୍ଷିତ କରାଉଛନ୍ତି। ଏ ଭିତରେ ସପକ୍ଷରେ ବିପକ୍ଷରେ ବହୁତ ଆଲୋଚନା ଚାଲିଛି। ମୁଁ ସେ ଦିଗରେ କିଛି କହିବାକୁ ଚାହୁଁନି। ମୋର ଗୋଟିଏ କଥା କହିବାର ଅଛି ଯେ ଦୁର୍ଗା ପେଣ୍ଡାଲରେ ହୁଏ କ'ଣ? ସେଠି ଆମର ମା ଭଉଣୀମାନେ ଉତ୍ସବ ମନାନ୍ତି, ଦାଣ୍ଡିଆ ନୃତ୍ୟ ଗୀତ ହୁଏ, ମାଙ୍କର ନୃତ୍ୟ ଗୀତ କରାଯାଏ। ଆଉ ସେଥିରେ ଆମର ମା ଭଉଣୀମାନେ ଭାଗ ନିଅନ୍ତି ବହୁ ସଂଖ୍ୟାରେ। ମୋ କହିବା କଥା, ଏମିତି ଅନ୍ୟ କେଉଁ ସନାତନ ଧର୍ମ ଛଡ଼ା ଅନ୍ୟ କେଉଁଥିରେ ଅଛି କି? ଧର୍ମ ତ ଗୋଟିଏ। ଆମର କଥା ହେଉଛି ଧାରୟତି ଇତି ହିଁ ଧର୍ମ। ଯାହାର ଧାରଣା ଆଉ ରକ୍ଷା କରିବାର କ୍ଷମତା ଅଛି, ସେ ହିଁ ଧର୍ମ। ଜଳର ଧର୍ମ, ଅଗ୍ନିର ଧର୍ମ, ବାୟୁର ଧର୍ମ, ସେସବୁ ଅଲଗା। ଯେ ଯାହା ଧର୍ମର ମାନେ ବି ଗୋଟେ ପ୍ରକାର କର୍ତ୍ତବ୍ୟ, କିନ୍ତୁ ଅନ୍ୟମାନେ ଧର୍ମ ନୁହନ୍ତି। ଧର୍ମ ଗୋଟାଏ, ସିଏ ହେଉଛି ସନାତନ ଧର୍ମ। ସେମାନେ ସବୁ ସମ୍ପ୍ରଦାୟ। ସମ୍ପ୍ରଦାୟ କାହାକୁ କହନ୍ତି? ଏକ ଉପାସନା ପଦ୍ଧତି ଭିତ୍ତି କରି ଈଶ୍ୱର ଆରାଧନା କରୁଥିବା ଗୋଷ୍ଠୀକି ମତ, ପନ୍ଥ ବା ସମ୍ପ୍ରଦାୟ କୁହାଯାଏ। ଯେମିତି ମୁସଲମାନ ସମ୍ପ୍ରଦାୟ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ, ଆମର ବୈଷ୍ଣବ ସମ୍ପ୍ରଦାୟ, ଶାକ୍ୟ ସମ୍ପ୍ରଦାୟ, ଗାଣପତ୍ୟ ସମ୍ପ୍ରଦାୟ, ସେମିତି ତ ଇଏ ଯେଉଁ ସମ୍ପ୍ରଦାୟ ଅଛି, ସେମାନଙ୍କର କେଉଁ ସମ୍ପ୍ରଦାୟରେ ଏମିତି ଅଛି କି ଯେଉଁମାନେ ସନାତନ ଧର୍ମକୁ ଛାଡ଼ିଦେଲେ ମା ଭଉଣୀମାନେ ଯାଇକିରି ଉତ୍ସବ ପାଳନ କରିବେ? ଗିରିଜାରେ ହୁଏ, ମସଜିଦରେ ହୁଏ, କେଉଁଠି ନାହିଁ। ଆପଣଙ୍କର ନାରୀମାନଙ୍କୁ ପୂଜା, କୁମାରୀ କନ୍ୟାକୁ ଆମର ପୂଜା କରାଯାଏ ଏଇ ନବରାତ୍ରରେ। ସେମାନଙ୍କର ପାଦ ଧୋଇ ଦିଆଯାଏ, ସେମାନଙ୍କୁ ନୂତନ ବସ୍ତ୍ର ଦିଆଯାଏ, ସୁସ୍ୱାଦୁ ଖାଦ୍ୟ ଦିଆଯାଏ କୁମାରୀ କନ୍ୟାମାନଙ୍କୁ। ଆମେ କେବଳ କରୁନା, ଆମ ଧର୍ମର ମୁଖ୍ୟମାନେ, ରାଜାମାନେ ବି କରନ୍ତି। ଆପଣଙ୍କର ପ୍ରଧାନମନ୍ତ୍ରୀ, ଆପଣଙ୍କର ବଜିର ଆଜମ, ସିଏ ବି ପାଦ ଧୋଇ ଦିଅନ୍ତି। ଆପଣଙ୍କର ଆମେରିକାର ଲୋକ ସଂଖ୍ୟା ଯେତିକି, ଉତ୍ତରପ୍ରଦେଶର ଲୋକ ସଂଖ୍ୟା ସେତିକି। ଆପଣଙ୍କର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଜିତ ଯେଉଁ ଆପଣଙ୍କର ଯୋଗୀ ଆଦିତ୍ୟନାଥ, ସିଏ ମଧ୍ୟ ସେଇ କାମ କରୁଛନ୍ତି। ନାରୀମାନଙ୍କର ପାଦ ଧୋଇ ଦେଇକିରି ତାଙ୍କୁ ପୂଜା କରୁଛନ୍ତି। ତ ନାରୀ ପୂଜା ସନାତନ ଧର୍ମ ଛଡ଼ା କେଉଁ ଜାଗାରେ ନାହିଁ। ହେ ମୋର ଭଉଣୀମାନେ, ହେ ମୋର ମା ମାନେ, ଆପଣମାନଙ୍କୁ ଯଦି ସମ୍ମାନ ଦିଆଯାଉଛି, ଯଦି ପୂଜା ହେଉଛି, କେବଳ ଏଇ ସନାତନ ଧର୍ମରେ। ତ ଅନ୍ୟମାନଙ୍କ ଦ୍ୱାରା ବାୟସ୍ଡ ହୁଅନ୍ତୁ ନାହିଁ। ସେମାନେ ଆମକୁ ବିଭିନ୍ନ ନିଚା ଦେଖା, ବିଭିନ୍ନ ଷଡ଼ଯନ୍ତ୍ର କରୁଛନ୍ତି, ଆମକୁ ନିଚା ଦେଖାଉଛନ୍ତି, କିନ୍ତୁ ତାହା ସତ୍ୟ ସତ୍ୟା ନାହିଁ। ସତ୍ୟ ହେଉଛି ଗୋଟିଏ, ମାଙ୍କର ପୂଜା, ଦେବୀଙ୍କର ପୂଜା, ନାରୀଙ୍କର ପୂଜା ଏଇ ସନାତନ ଧର୍ମରେ ଅଛି, ଆଉ କୌଣସି ସମ୍ପ୍ରଦାୟ ଭିତରେ ନାହିଁ। ଆପଣ ମହିଷାମର୍ଦିନୀ ମା ଦୁର୍ଗା, ଦୁର୍ଗତି ନାଶିନୀ, ତାଙ୍କର ପୂଜା ସନାତନ ଧର୍ମରେ ହୁଏ। ମା ଲକ୍ଷ୍ମୀଙ୍କର ପୂଜା ସନାତନ ଧର୍ମରେ ହୁଏ। ମା ସରସ୍ୱତୀ ପୂଜା ସନାତନ ଧର୍ମରେ ହୁଏ। ଆଉ କୌଣସି ଜାଗାରେ ନାରୀ ପୂଜା ନାହିଁ। ତେଣୁ ଆପଣମାନେ ଆମ ଧର୍ମକୁ, ଆମ ସଂସ୍କୃତିକି, ଆମ ସଭ୍ୟତାକୁ ଭଲ କରି ବୁଝନ୍ତୁ। ବିଧର୍ମୀମାନଙ୍କ ପାଲରେ ପଡ଼ନ୍ତୁ ନାହିଁ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।